ଲୋକଙ୍କ ଉପରେ ଏବେ ମହଙ୍ଗା ମାଡ଼ ଲେମ୍ବୁ ପରେ ଏବେ ପୁଣି ଟମାଟୋ ଦର ଆକାଶ ଛୁଆଁ ଗରମ ଦିନରେ ସାଧାରଣତଃ ଟମାଟୋ ଦାମ କମ୍ ରହୁଥିବା ବେଳେ ଗତ ଦିନ ଭିତରେ ତିନି ଗୁଣା ଦର ବଢ଼ିଲାଣି ଚାରିଦିନ ତଳେ ଟମାଟୋ କିଲୋ 25 ଟଙ୍କା ଥିବାବେଳେ ଏବେ ଏହା 70 ଟଙ୍କାକୁ ପହଞ୍ଚିଲାଣି ଏଭଳି ଦର ବୃଦ୍ଧି ଘଟଣା ଦେଖିବାକୁ ମିଳିଛି ପୁରୀ ଅସ୍ତରଙ୍ଗ ବ୍ଲକ ବେଗୁନିଆ ବସ୍ତାରେ ଖୁଚୁରା ମାର୍କେଟରେ ଯେଉଁଠାରେ ପୁଣି ଟମାଟୋ 80 ଟଙ୍କାରେ ବିକ୍ରି ହେଉଛି ବ୍ୟବସାୟୀମାନଙ୍କ କହିବା ଅନୁଯାୟୀ ବେଙ୍ଗାଲୁରୁ ଏବଂ ନାସିକରୁ ଟମାଟୋ ଆସୁଥିବାରୁ ଦର ଏପରି ଆକାଶ ଛୁଆଁ ହୋଇଛି ତାଛଡ଼ା ବେଗୁନିଆ ବସ୍ତା ଏକ ପରିବା ଅଞ୍ଚଳ ହୋଇଥିବାବେଳେ ଟମାଟୋ ଅମଳ ଯଥେଷ୍ଟ ନଥିବାରୁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡ଼ୁଛି ଚାଷୀ ପାଖରେ ଟମାଟୋ ଏବେ ନାହିଁ ଯାହା ଉପର ମୁଣ୍ଡରେ ଆସୁଛି ଉଞ୍ଚା ରେଟ୍ ଥିବାରୁ ଗ୍ରାହକ ନେବାକୁ ପାଇଁ କ'ଣ ଅଛି ବାହାରୁ ତ ଆସୁଛି ଆମେ ଆଣିଛୁ କେଉଁଟା ଅଛି ଟମାଟୋ ଟ୍ରେ 1400 ଟଙ୍କା 60 ଟଙ୍କା 70 ଟଙ୍କା ବିକା ହେଉଛି ଲସ୍ ହେଉଛି ମିଳା ପଚାର ରହୁଛି ଟମାଟୋ ଦର ଏପରି ବଢ଼ିବା ଖାଉଟିଙ୍କୁ ଏବେ ଅତିଷ୍ଠ କରୁଛି ଅସ୍ତରଙ୍ଗ ବଜାରରେ ଟମାଟୋ କିଲୋ 70ରୁ 80 ଟଙ୍କାରେ ବିକ୍ରି ହେଲାଣି ଅନ୍ୟପଟେ ଦେଖିବାକୁ ଗଲେ 5 ଦିନ ପୂର୍ବରୁ ଟମାଟୋ ଦର 30 ଟଙ୍କା ଥିଲା ଗତ 3 ଦିନ ଭିତରେ ହିଁ ଅସ୍ତରଙ୍ଗରେ ଟମାଟୋ ଦର 80 ଟଙ୍କାରେ ପହଞ୍ଚିଛି ଏହାସହ ବର୍ତ୍ତମାନ ଏସବୁକୁ ରଖିବା ପାଇଁ ଶୀତଳ ଭଣ୍ଡାରର ମଧ୍ୟ ସୁବିଧା ନାହିଁ ଆଉ ଯେଉଁଥିପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ଗ୍ରାହକମାନେ କଲିକତାରେ ପ୍ରତି ପଞ୍ଚାୟତରେ ଶୀତଳ ଭଣ୍ଡାର ହେଉଛି ଆମର କ'ଣ ପାଇଁ ଶୀତଳ ଭଣ୍ଡାର ସରକାର ନ କରୁଛି ଏବେ 500 ଟଙ୍କା ଖାଉଥିଲେ ଏବେ କାଇଁ 70 ଟଙ୍କା କିଣି ଖାଉଛି ଏବେ ସରକାର ଦାୟୀ ଆଉ ସରକାର ଯେତେ ଶୀଘ୍ର ଶୀତଳ ଭଣ୍ଡାର କରନ୍ତୁ ପ୍ରତି ପଞ୍ଚାୟତରେ ଗୋଟେ ନା ଆପେ ଦାୟୀ କିଏ ହୁଅନ୍ତି ଆପେ ପ୍ରକୃତ ସରକାର ଦାୟୀ ଲୋକ ଆଜ୍ଞା 20 ଟଙ୍କା ପାଉନାହାନ୍ତି 20 ଟଙ୍କା କିଣି ଖାଇଲେନି 10 ଟଙ୍କା ଏବେ 70 ଟଙ୍କା କଷ୍ଟ ହେଉଛି ଲୋକଙ୍କୁ ଆପେ କେତେ ଜଣ ସାଧାରଣ ହଇରାଣ ହୁଅନ୍ତି ଅନ୍ୟପଟେ ପ୍ରଥମେ ତେଲ ପୁଣି ଲେମ୍ବୁ ଏବେ ପୁଣି ଟମାଟୋ ଦର ବୃଦ୍ଧି ଗ୍ରାହକଙ୍କର ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ପାଲଟିଲାଣି ଯାହାକି ସାଧାରଣରେ ଖାଉଟିଙ୍କୁ ଅସ୍ତବ୍ୟସ୍ତ କରିସାରିଲାଣି କାକଟପୁରରୁ ଆରତ ମହାନ୍ତିଙ୍କ ରିପୋର୍ଟ ଓଡ଼ିଶା ଭାସ୍କର।